ଚାଲନ୍ତୁ ବନେଇବା ଛତୁ ଆଳୁ ପତୁଆ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଛତୁ ଆଳୁ ପତୁଆ। ଆପଣ ଚାହିଁଲେ ବି ଘରେ ବନେଇ ପାରିବେ। କିଛି କଟା ଆଳୁ ନେବେ, କଟା ଆଳୁକୁ ଭଲସେ ଧୋଇ ନେବେ, ତାପରେ ଛାଣିକି ରଖିଦେବେ। ଛତୁ କଟା ହେଇଥିବା ଛତୁ ନେବେ, ଆଳୁ ଉପରେ ଛତୁ ମୁଁ ପକେଇଲି, ଛତୁ ଟିକେ ଭଲ ଭାବରେ ପକେଇଲି, ତାପରେ କଟା ହେଇଥିବା ପିଆଜ, ଟମାଟୋ, ଲଙ୍କା, ଆଳୁ ଛତୁ ଉପରେ ମୁଁ ପକେଇଲି। ତାପରେ ଦେଖନ୍ତୁ, ତାପରେ ମୁଁ ବାଟିକି ରଖିଥିବା ସୋରିଷକୁ ତା ଉପରେ ପକେଇଲି। ସୋରିଷ ପକେଇଲି, ସୋରିଷରେ ଟିକେ ପାଣି ମିଶାଇଦେଲି, ପାଣିଟାକୁ ଆଣିକି ସେଥିରେ ଢାଳିଲି। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ନେଲି, ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ଆପଣଙ୍କୁ ଯେମିତି ସ୍ୱାଦ ଲାଗିବ ସେଇ ଅନୁସାରେ ପକାଇବେ ଲୁଣ। ତ ଏବେ ଟିକେ ହଳଦୀ ଗୁଣ୍ଡ ନେବି, ଟିକେ ହଳଦୀ ଗୁଣ୍ଡ ଦେଲି, ଯେତିକି ଆପଣଙ୍କ ସାମଗ୍ରୀ ଅନୁସାରେ ହଳଦୀ ଗୁଣ୍ଡ ନେବେ। ତାପରେ ମୁଁ କିଛି ଲଙ୍କାଗୁଣ୍ଡ ଏଇଠି କରୁଛି, ଲଙ୍କାଗୁଣ୍ଡ ନେଲି। ଲଙ୍କାଗୁଣ୍ଡ ମୁଁ ଟିକେ ଅଧିକା ରାଗ ଖାଏ ଯେହେତୁ, ସେଇଥିପାଇଁ ଲଙ୍କାଗୁଣ୍ଡ ଅଧିକା ଦେଲି। ଲଙ୍କାଗୁଣ୍ଡ ଦେଲା ପରେ ଏବେ ଦେଖନ୍ତୁ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାଇ ଦେଇଛି। ଏବେ ଟିକେ କିଛି ତେଲ ନେବି ଏଥିରୁ। ତ ତେଲ ମୁଁ ଅଳ୍ପ କିଛି ତେଲ ପକାଇଲି। ଛତୁ ପତୁଆରେ ଅଳ୍ପ ତେଲ ପକାଇବେ, ଦେଲେ ବହୁତ ଭଲ ଲାଗେ। ତ ତେଲ ଏବେ ପକାଇଦେଲି ମୁଁ। ପକାଇ ସାରିଲା ପରେ ଏବେ ମୁଁ ଏହାକୁ ଭଲ ଭାବରେ ଗୋଳେଇ ଦେବି। ଭଲ ଭାବରେ ତାକୁ ଗୋଳେଇ ନେଲି, ମସଲା ଗୁଡ଼ିକ ଲାଗିଯିବ ଭଲ ଭାବରେ। ମିଶାଇଦେଲି, ମିଶାଇକି ଗୋଳେଇ ଦେଲି ମୁଁ ତାକୁ। ଗୋଳେଇଲା ପରେ ତାକୁ ଉଠି ରଖିଲି। ରଖିକି ମୁଁ କଢ଼େଇଟିକୁ ଉଠେଇକି ଗ୍ୟାସ୍ରେ ବସାଇଦେଲି। ଦେଖନ୍ତୁ ଗ୍ୟାସ୍ରେ ମୁଁ ବସାଇଲି। ଗ୍ୟାସ୍ରେ ମୁଁ ଏବେ ଗ୍ୟାସ୍ଟିକୁ ଅନ୍ କରିବି। ଗ୍ୟାସ୍ଟିକୁ ଅନ୍ କଲି। ତାପରେ ମୁଁ ଏଥିରେ ଥାଳିଟିକୁ ଘୋଡ଼େଇ ନେଲି। ଥାଳିଟିକୁ ଘୋଡ଼େଇ ନେଲା ପରେ କିଛି ସମୟ ପରେ ପୁଣି ମୁଁ ଥାଳିଟିକୁ କାଢ଼ିଲି। କାଢ଼ିକି ତାକୁ ଟିକେ ଭଲସେ ଓଲଟି ଦେଲି, ଭଲ ଭାବରେ ଓଲଟି ନେଲି। ତାପରେ ଓଲଟିଲି ଭଲ ଭାବରେ। ତାପରେ ପୁଣି କିଛି ସମୟ ପରେ ଥାଳି ଢାଙ୍କୁଡ଼ି ଦେଇକି ପୁଣି ଥାଳିଟି କାଢ଼ିଲି, କାହିଁକିନା ଆଳୁ ସିଝିଛି କି ନାହିଁ ସେଇଟା ଜାଣିବା ପାଇଁ। ମୁଁ ପୁଣି ଘୋଡ଼େଇ ଥିବା ଥାଳିକୁ କାଢ଼ିଲି। କାଢ଼ିଲା ପରେ ଆଳୁଟିକୁ ଏଠି ଦେଖିଲି, ଆଳୁ ସିଝିଗଲାଣି। ତାପରେ ମୁଁ ଏବେ ଆଉ ଥାଳିଟିକୁ ଘୋଡ଼େଇବିନି, କାହିଁକିନା ଆଳୁ ହେଇଗଲାଣି। ଏବେ ଆପେ ଆପେ ତା'ର ପାଣି ଶୁଖିଯିବ। ଦେଖନ୍ତୁ ପାଣିଟି ଫୁଟୁଛି ଧୀରେ ଧୀରେ। ଏବେ ପାଣିଟି ଶୁଖିଗଲା। ମୁଁ ଟିକେ ଭଲ ଭାବରେ ତାକୁ ଏପଟ ସେପଟ କରିନେଉଛି, କାହିଁକିନା ଲାଗିଯିବ ତଳେ, ସେଇଥିପାଇଁ। ଗ୍ୟାସ୍ଟି ସିନ୍ ରଖିବେ। ସିନ୍ ରଖିଲା ପରେ ତାକୁ ଧୀରେ ଧୀରେ ଏମିତି ନାଡ଼ିବେ, କାହିଁକିନା ଏମିତି ଓଲଟେଇବେ, ଏପଟ ସେପଟ କରିବେ, ତା ଦ୍ୱାରା କଢ଼େଇରେ ଲାଗିବ ନାହିଁ। ଦେଖନ୍ତୁ ପାଣିଟି ଭଲ ଭାବରେ ଶୁଖିଗଲା। ଏବେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ପାଣିଟି ଶୁଖିଗଲା ପରେ ତାକୁ କଢ଼େଇରେ ଏମିତି ସିନ୍ କରି ରଖିବେ। ତାପରେ ଇଏ ଭଲ ଭାବରେ ହେଇଗଲା। ତାକୁ ଦେଖନ୍ତୁ ମୁଁ କାଢ଼ିଲି, କେତେ ସ୍ୱାଦିଷ୍ଟ ଭାବରେ। ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ କମେଣ୍ଟ